ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ପୌର ନିର୍ବାଚନ ପାଇଁ ରାଜନୈତିକ ପରିବେଶ ଉଷ୍ମ ହୋଇପଡ଼ିଛି। ଦଳୀୟ ଟିକେଟ୍ ଭାଗବଣ୍ଟାରେ ବିଳମ୍ବ ହେଉଥିବା ବେଳେ ଆଶାୟୀ ପ୍ରାର୍ଥୀ ଏବେ ମ୍ୟୁନିସିପାଲିଟିରୁ ଏନ୍ଓସି କିଣିବାରେ ଲାଗିପଡ଼ିଛନ୍ତି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେଉଥିବାରୁ ଏହି ପଦବୀ ଅକ୍ତିଆର କରିବା ପାଇଁ ଏବେ କସରତ ଆରମ୍ଭ ହୋଇଛି। ନିର୍ବାଚନୀ ତାରିଖ ଘୋଷଣା ପରେ ଆଶାୟୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହୋଇପଡ଼ିଥିବା ଯୋଗୁଁ ଦୀର୍ଘ 11 ବର୍ଷ ପରେ ନିର୍ବାଚନ ଅନୁଷ୍ଠିତ ହେଉଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦବୀ ହାତେଇବା ପାଇଁ ସବୁ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ମଇଦାନରେ ଅବତୀର୍ଣ୍ଣ କରିବା ପାଇଁ ବହୁତ ଦିଗରୁ ବିଚାର କରୁଛନ୍ତି ବିଭିନ୍ନ ଦଳ। ତେବେ ନିକଟରେ ପ୍ରକାଶ ପାଇଥିବା ପଞ୍ଚାୟତ ନିର୍ବାଚନର ଫଳାଫଳ ବିରୋଧୀ ବିଜେପି ଏବଂ କଂଗ୍ରେସ ଶିବିରରେ ନୈରାଶ୍ୟ ଭାବ ସୃଷ୍ଟି କରିଛି। ତଥାପି ପଞ୍ଚାୟତ ନିର୍ବାଚନ ତୁଳନାରେ ସହରାଞ୍ଚଳରେ ଭିନ୍ନ ଧରଣର ମତଦାନ ହେବ ବୋଲି ଉଭୟ ଦଳ ଆଶା କରୁଛନ୍ତି। ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ନଗର ବିଜେପି ପକ୍ଷରୁ ଘନ ଘନ ବୈଠକ ଚାଲିଛି। ଅନ୍ୟପକ୍ଷରେ ନଗର କଂଗ୍ରେସର ବହୁ କର୍ମକର୍ତ୍ତା ବିଜେଡ଼ିରେ ଯୋଗ ଦେବା ପରେ କଂଗ୍ରେସ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିଛି। ଧୀରେନ୍ଦ୍ର କୁମାର ସାହୁ, ପୂର୍ବତନ ପୌର ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପୌର ପରିଷଦ। ପୌର ନିର୍ବାଚନ ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ, ପ୍ରାର୍ଥୀପତ୍ର ଦାଖଲ ଚାଲିଛି, କ'ଣ ରହିଛି ବିଜେଡ଼ିର ଷ୍ଟ୍ରାଟେଜି? ବିଜେପି ଷ୍ଟ୍ରାଟେଜି ହେଉଛି ପୌରାଞ୍ଚଳ ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଚାଲି ତାକୁ ଦ୍ରୁତ ଗତିରେ ଆଗକୁ ବିକାଶକୁ ଆଗକୁ ନେବା ଏବଂ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ସରକାରଙ୍କର ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ଭିତ୍ତିଭୂମି କାମ, ବଲେଇ ମନ୍ଦିର କୁହନ୍ତୁ, ମଦ୍ରାସା କୁହନ୍ତୁ, ସହରର ରାସ୍ତାଘାଟ କୁହନ୍ତୁ, ମୁଖ୍ୟ ରାସ୍ତା ଅଛି ତାର କାର୍ଯ୍ୟକ୍ରମ, ଆଉ ଆମର ମହାବୀର ପୋଖରୀର ନବୀକରଣ, ପୌର ସଂସ୍ଥାର ନୂତନ ଅଫିସ୍ ଗୃହ ଏବଂ ମେଡ଼ିକାଲର ଉନ୍ନତିକରଣ ଯେଉଁ କାର୍ଯ୍ୟ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରି ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ଭାବେ ବିନିଯୋଗ ହେବ, ଡାକ୍ତର ମଧ୍ୟ ସମସ୍ୟା ସମାଧାନ ହେବ, ଏହିସବୁ ଭିତ୍ତିଭୂମିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନ ମଜବୁତ ଅଛି। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଜଣେ ଭଲ ପ୍ରାର୍ଥୀ ଦେବେ ବୋଲି ମୋର ବିଶ୍ୱାସ ଅଛି। ଲୋକଙ୍କ ମତ ସଂଗ୍ରହ କରି ଭଲ ପ୍ରାର୍ଥୀ ଦେବେ, ସେହି ପ୍ରାର୍ଥୀର ଏବଂ କାଉନସିଲ୍ ଗଠନ କରାଯିବ ଏବଂ ଲୋକ ଭୋଟ୍ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି। କ'ଣ କହିବେ, ଯେଉଁଭଳି ଭାବେ ବିଜେପି ଆଶା କରିଥିଲା ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଫଳାନି, ଆଗକୁ ପୌର ନିର୍ବାଚନ କ'ଣ ରହିବ? ଦେଖନ୍ତୁ, ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ପାଖାପାଖି 2017 ଯେତିକି ଭୋଟ୍ ପାଇଥିଲୁ, 2022 ମଧ୍ୟ ସେତିକି ଭୋଟ୍ ପାଇଛୁ ଏବଂ ଆମର ତଳ ସ୍ତରରେ ସଂଗଠନ ମଜବୁତ ହେଇଛି। ସରପଞ୍ଚ ସମିତି ସଭ୍ୟ ବହୁ ଜାଗାରେ ଜିତିଛନ୍ତି, ଆମେ ଗୋଟିଏ ସିଟ୍ ହାସଲ କଲୁ ଜିଲ୍ଲା ପରିଷଦରେ, ସବୁ ଜାଗାରେ କ୍ଲୋଜ୍ ଫାଇଟ୍ ହେଇଛି, ବିଜେଡ଼ି ସହିତ ଟକ୍କର ଦେଇଛୁ ଆମେ ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ କରିବୁ। କାହିଁକିନା ଯେଉଁଭଳି ଭାବରେ ପ୍ରଶାସନକୁ ଲଗେଇକରି ଯେଉଁ ବିଜୁ ଜନତା ଦଳ ମାନେ ତାର ସରକାରୀ କଳକୁ ଯେଉଁଭଳି ଅପବ୍ୟବହାର କଲା, ମହିଳା ମଣ୍ଡଳ ମାଧ୍ୟମରେ ମହିଳା ମହାସଂଘ ତାଙ୍କର ଅଧିକାରୀମାନେ ଯେଉଁ CDPO ପାଖରୁ ଆରମ୍ଭ କରିକିରି MBK CBK ତାଙ୍କର ଆଶା ଅଙ୍ଗନବାଡ଼ି ସମସ୍ତଙ୍କୁ ଲଗେଇକିରି ପଇସାପତ୍ର ବଣ୍ଟନ କରି ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଯେଉଁଭଳି ନିର୍ବାଚନ ଲଢ଼ିଲା, ସେଇଟା ପୌରାଞ୍ଚଳରେ ତାଙ୍କ କାମ ଦେବନି। କାହିଁକିନା ପୌରାଞ୍ଚଳରେ ବହୁତ ଶିକ୍ଷିତ ଏବଂ ବହୁତ ବୁଦ୍ଧିଜୀବୀ ସଚେତନ ନାଗରିକ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର କଥା କହୁଛି, ସେ ବିକାଶକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ପୌରାଞ୍ଚଳରେ ଭଲ ଫଳ ପ୍ରଦର୍ଶନ କରିବୁ। ରିପୋର୍ଟ ସକାଳ ଖବର।